ଦାରୁ ବ୍ରହ୍ମଙ୍କୁ ଦର୍ଶନ ନ ପାଇ ଭକ୍ତଙ୍କ ମନ ବ୍ୟାକୁଳ। ସେଥିପାଇଁ ଶ୍ରୀକ୍ଷେତ୍ର ଛାଡ଼ି ଶିଳାକ୍ଷେତ୍ରକୁ ଧାଇଁ ଆସୁଛନ୍ତି ଭକ୍ତମାନେ। ବ୍ରହ୍ମଗିରିର ପ୍ରଭୁ ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଗହଳି ଜହଳି। ଭୋର 4ଟାରେ ଫିଟିଥିଲା ଦ୍ୱାର। ମଙ୍ଗଳ ଆଳତୀ, ଅବକାଶ, ତଡ଼ପ ଲାଗି ବେଶ, ଗୋପାଳବଲ୍ଲଭ ପରେ 6:30ରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ। ବ୍ରହ୍ମଗିରି ନିବାସାୟ ଅଲାର ପୁରମଣ୍ଡନମ କୋଟି କୈବଲ୍ୟ ଦାନୀଚ ଶ୍ରୀ ଅଲାରନାଥମ ଭଜେ। ଆଜି ଭଗବାନ ଶ୍ରୀ ଅଲାରନାଥ ବ୍ରହ୍ମନାରାୟଣ ଚତୁର୍ବାହୁ ବ୍ରହ୍ମନାରାୟଣ ଶଙ୍ଖଚକ୍ର ଗଦାପଦ୍ମଧାରୀ ଭଗବାନ ବିଷ୍ଣୁଙ୍କୁ ଆଜି ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି। ଅନବସର ଦର୍ଶନ ଆଜି ଶ୍ରୀକ୍ଷେତ୍ରରୁ ଶିଳାକ୍ଷେତ୍ର ଭକ୍ତମୟ ହୋଇଛନ୍ତି। ଜୟ ଜଗନ୍ନାଥ ଜୟ ଅଲାରନାଥ ଧ୍ୱନିରେ ଚତୁର୍ଭୁବନ ପ୍ରକମ୍ପିତ ହେଉଛନ୍ତି। ଭକ୍ତମାନଙ୍କର ସୁଅ ଛୁଟିଛି। ଏଇ ଯେଉଁ କଥା, ଆଜି ଅନବସର ଦର୍ଶନ ପ୍ରତିବର୍ଷ 15 ଦିନ ହୁଅନ୍ତି, ଏ ବର୍ଷ 13 ଦିନ। ତେଣୁ ଭଗବାନ ଚତୁର୍ଦ୍ଧାମୂରତି ଯେତେବେଳେ ଦିବ୍ୟ ସ୍ନାନ କରନ୍ତି, ଜନ୍ମ ସ୍ନାନ କରନ୍ତି, ଜ୍ୟେଷ୍ଠ ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ, ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ କରିବାର ଅବ୍ୟବହିତ ପରେ ପରେ ମାନବୀୟ ଲୀଳା ଭଗବାନ ଯେଉଁଦିନ ଆବିର୍ଭାବ ହୋଇଥିଲେ, ଜନ୍ମବେଦୀରେ ଦର୍ଶନ ଦେଇଥିଲେ, ସେଇଦିନ ହେଉଛନ୍ତି ଜ୍ୟେଷ୍ଠ ପୂର୍ଣ୍ଣମୀ। 108 ମାଠିଆ ସୁନା କୂଅ ପାଣିରେ ସ୍ନାନ କଲା ପରେ ପ୍ରଭୁ ମାନବ ଲୀଳା କରୁଛନ୍ତି। ଜ୍ୱର ହେଇଛି, ତେଣୁ ଜ୍ୱର ଯେତେବେଳେ ପ୍ରଭୁଙ୍କୁ ହେଇଛନ୍ତି, ମହାତ୍ମା ଆଲବନ୍ଦାଚାର୍ଯ୍ୟ ଆସିଛନ୍ତି, ଭଗବାନ ଶ୍ରୀ ଚୈତନ୍ୟ ଆସିଛନ୍ତି। ତେଣୁ ଏଇ ଅନବସର ସମୟରେ ଦର୍ଶନ ନ ପାଇ ଭାବବିହ୍ୱଳ ହେଇ ଯେତେବେଳେ ଆତ୍ମବିସର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ଭଗବାନଙ୍କର ମଶାଣିଆ ମହାବୀରଙ୍କୁ ନିର୍ଦ୍ଦେଶ ହେଇଛନ୍ତି ଏବଂ ମଶାଣିଆ ମହାବୀର ପୂର୍ବ ଦିଗର ମହୋଦଧିର ଦିଗକୁ ପଶ୍ଚିମକୁ ବଦଳି ଦେଇଛନ୍ତି। ସକାଳ ପାଇଲା ବେଳକୁ ଆସି ଛିଡ଼ା ହେଇଛନ୍ତି ବ୍ରହ୍ମଗିରି କ୍ଷେତ୍ରରେ। ଦେଖିଲେ ସୂର୍ଯ୍ୟ ପଛପଟୁ ଉଦୟ ହେଉଛନ୍ତି। ଭାବିଲେ କ'ଣ ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଉଛନ୍ତି? ତା ନୁହଁ, ସୂର୍ଯ୍ୟ ଠିକ୍ ପୂର୍ବରୁ ଉଦୟ ହେଉଛନ୍ତି, ଏହା ପଶ୍ଚିମ ଦିଗ ଥିଲା। ତେଣୁ କପିଳ ସଂହିତା କହିଲେ, ଅନ୍ତର୍ହିତ ପୁରା ବିଷ୍ଣୁ ମାଧବେ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳସ୍ୟ ଚତୁଃ କୋଶେଷୁ ପଶ୍ଚିମେ। ତେଣୁ ଅନ୍ତର୍ଧ୍ୟାନ ହୋଇନାହାନ୍ତି ନୀଳମାଧବ। ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ନୀଳକନ୍ଦରରେ ବିଦ୍ୟାପତିଙ୍କ ସହାୟତାରେ ପ୍ରବେଶ କରିଛନ୍ତି, ଅନ୍ତର୍ହିତ ପୁରା ବିଷ୍ଣୁ ମାଧବେ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳସ୍ୟ ଚତୁଃ କୋଶେଷୁ ପଶ୍ଚିମେ। କପିଳ ସଂହିତାର 26 ଅଧ୍ୟାୟରେ ଏକଥା ସୁନ୍ଦର ଭାବେ ଉଲ୍ଲେଖିତ ଅଛନ୍ତି। ଏବଂ ଆପଣ ଯେଉଁ ପ୍ରଶ୍ନ କରିଛନ୍ତି କ୍ଷୀରିଖିଆ ପ୍ରସଙ୍ଗ, ପ୍ରକୃତରେ ଭଗବାନ ଜଗନ୍ନାଥଙ୍କର ବ୍ରହ୍ମ ଦାରୁଙ୍କର ମହାପ୍ରସାଦ ଯେମିତି ବିଶ୍ୱବିଦିତ, ବ୍ରହ୍ମନାରାୟଣ ଅଲାରନାଥଙ୍କର ମଧ୍ୟ କ୍ଷୀରି ବିଶ୍ୱବିଦିତ। ତେଣୁ ଏ କ୍ଷୀରକୁ କପିଳ ସଂହିତାରେ ଆର୍ଯ୍ୟ ଋଷି କପିଳ ଅଲାଲ୍ୟ ନାମକ ବିପ୍ର ତାଙ୍କ ପୁଅ ଦ୍ୱାରା ପଠେଇଥିଲେ, ଭଗବାନ ଖାଇଥିଲେ, ଏକଥା ଅଛନ୍ତି। କିନ୍ତୁ ଅନେକ ଗବେଷକ ଯେଉଁ କଥା କହୁଛନ୍ତି ସେଥିରେ ଆମେ ମଧ୍ୟ ଏକମତ, କାରଣ ଆମ ଲୋକାଚାର ମତରେ ଯେଉଁ କଥା ଅଛନ୍ତି, ତୁଣ୍ଡକୁ ତୁଣ୍ଡ ଯେଉଁ କଥା ବଞ୍ଚିଛନ୍ତି, ସେ କଥା ହିଁ ସତ୍ୟ। ତେଣୁ ଯେତେବେଳେ ମଧୁସୂଦନ ନାମକ 10 ବର୍ଷର ବାଳକ ବାପାଙ୍କ ଦ୍ୱାରା ପ୍ରେରିତ ହେଲା, ତେଣୁ କପିଳ ସଂହିତା କହିଲେ ଶ୍ରୀକେ ଅଲାଲ୍ୟଙ୍କୁ ଜ୍ୱର ହେଇଛନ୍ତି। କିନ୍ତୁ ଆମର ଏଇ ଯେଉଁ ଗବେଷକମାନଙ୍କ ମତ, ଶ୍ରୀକେତନ ବ୍ରାହ୍ମଣ, ପୁଅ ହେଉଛନ୍ତି ମଧୁସୂଦନ, ଶ୍ରୀକେତନ ବାହାର ଗାଁକୁ ଯାଇଛନ୍ତି। କାରଣ ଆମ ଲୋକ କଥା ଅଛି, ଆସ ଅଲାର ଖାଅ କ୍ଷୀରି, ବାବା ଯାଇଛନ୍ତି। ଲମ୍ବା ଲାଇନରେ ଯାଇ ଅରକଳି ବା ଭିତର କାଠଠାରୁ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଗତକାଲି ସ୍ନାନବେଦୀ ଉପରେ ଚତୁର୍ଦ୍ଧାମୂର୍ତ୍ତି 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମଧ୍ୟରାତ୍ରିରେ ଅଣସର ତାଟି ଗୃହକୁ ଯାଇଛନ୍ତି ଶ୍ରୀଜୀଉ। ତାଟି ଘରେ ପ୍ରଭୁଙ୍କ ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବକ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ପୂଜା ପାଉଛନ୍ତି ପଟିଦିଅ। ଅଲାରନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ଜିଗ୍ଜାଗ୍ ବ୍ୟାରିକେଡ୍ ମାଧ୍ୟମରେ ମନ୍ଦିରରେ ପ୍ରବେଶ କରୁଛନ୍ତି ଭକ୍ତ। ପୁରୀ ବ୍ରହ୍ମଗିରିରୁ ସୁମନ୍ତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ।